ସଂସଦର ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି କରୁଛି ନାରୀ ସୁରକ୍ଷାର ନାଟକ। ଯେମିତି ଯାଦୁଆ ବିକୁଛି ଯାଦୁର ମଲମ, ମଦୁଆ ଧରିଛି ନିଶା ନିବାରଣ ବାନା। ହେ ବିଜେଡି, ଭୁଲିଗଲ କି 24 ବର୍ଷର କଳା ଫର୍ଦ୍ଦ? ଇତିଶ୍ରୀ, ବେବିନା, ମମିତା, ପରୀ, ମାଧବୀଲତା, ଏମିତି ଲମ୍ବା ହେବ ନାଁ ପରେ ନାଁ। 24 ବର୍ଷ ଶାସନରେ ଓଡ଼ିଶା କରିଥିଲା ମହିଳା ବିରୋଧୀ ହିଂସାରେ ରେକର୍ଡ। ଏଇଟା ଅଭିଯୋଗ ନୁହେଁ, ଏନ୍ସିଆରବି ରିପୋର୍ଟ। ଗଣଦୁଷ୍କର୍ମରେ ଓଡ଼ିଶା ଦେଶରେ ପଞ୍ଚମ, ମହିଳା ବିରୋଧୀ ହିଂସାରେ ଦ୍ୱିତୀୟ। ନିଜର ଅପାରଗତା ଲୁଚେଇବାକୁ ବିଜେଡି କରୁଛି ଡ୍ରାମା। ମୋହନ ମାଝୀଙ୍କ ପ୍ରାଥମିକତାରେ ମହିଳା ସ୍ୱାଭିମାନ ରାଜନୈତିକ ଭାଷଣ ନୁହେଁ, ଏହା ହେଉଛି ବିଧାନସଭାରେ ମୋହନଙ୍କ ତଥ୍ୟ। ମୋହନ ସରକାର ଆସିବା ପରେ ବିଜେଡିର ପୂର୍ବ ବର୍ଷ ତୁଳନାରେ କମିଛି ମହିଳା ବିରୋଧୀ ଅପରାଧ। ଯୌନ ନିର୍ଯାତନା 13.5% କମ୍, ମହିଳା ଚାଲାଣ 29.4% କମ୍, ସର୍ବସାଧାରଣରେ ମହିଳା ଅସମ୍ମାନ 22.3% କମ୍, ଇଭ୍ ଟିଜିଂ 3.8% କମ୍। ଜୁନ୍ 2024 ପରେ ଏହା ଓଡ଼ିଶାର ବାସ୍ତବିକ ସ୍ଥିତି। ମୋହନ ସରକାର ଆସିବା ପୂର୍ବରୁ ବିଜେଡି ରାଜ୍ୟରେ ମହିଳା ଥିଲେ ଅସମ୍ମାନିତ। ମହିଳାଙ୍କ ପାଇଁ ବିଜେଡିର ଦରଦ ନାହିଁ। ପେଟରେ ଯନ୍ତ୍ରଣା, ଆଦିବାସୀ ଗରିବ କେମିତି ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ? ବିଜେଡିର ସମ୍ଭ୍ରାନ୍ତ ସାମନ୍ତବାଦୀ ଭାବନା। ସୁନା ଚାମଚ ଧରି ଜନ୍ମ ହୋଇଥିବା ବିଜୁପୁତ୍ର ନବୀନଙ୍କୁ କେମିତି କେଉଁଝର ରାଇକଳାର ପିଅନର ପୁଅ ହରେଇ ଦେଲା? ଏଇଟା ଗଣତନ୍ତ୍ର, ସାମନ୍ତବାଦୀ ବ୍ୟବସ୍ଥା ନୁହେଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଓଡ଼ିଆଙ୍କ ଇଚ୍ଛା ସର୍ବାଗ୍ରେ। ହେ ବିଜେଡି, କ୍ଷମତା ହରେଇ ଯେତେ ମୁଣ୍ଡ ବାଡ଼ଉଛ ବାଡ଼ାଅ, ଚକା ଆଖି ସବୁ ଦେଖୁଛି।